ପାପଲୁ ଆସିଛି ମୀନା ବଜାର ବୁଲିବା ପାଇଁ ଆଜି ମୀନା ବଜାର ବୁଲି ବୁଲି ଦେଖିବ କ'ଣ ସବୁ ଖେଳନା ପଡ଼ିଛି କ'ଣ ସବୁ ଆସିଛନ୍ତି ଚାଲ ଦେଖିବା ଏଇଠି ପାପଲୁ କ'ଣ ଖେଳନା ସବୁ ଦେଖିଲାଣି କ'ଣ ନବୁ ଦେଖିଲୁ କ'ଣ ନବୁ କ'ଣ ନବୁ ଦେଖୁନୁ ପାପଲୁ ଦେଖିଛ ଖେଳନା ସବୁ କେତେ ଲୋକ କ'ଣ ନବୁ କହିଲୁ ଦେଖ କେତେ ଲୋକ ସବୁ ଉଠୁଛନ୍ତି ଖେଳନା ନବୁନି ଲୁହାର ଖେଳନା ଆଣିବା ପ୍ଲାଷ୍ଟିକ ଖେଳନା ହବନି ତମ ପାଇଁ ଦେଖୁନୁ ଗାଡ଼ି ନବୁ ଧରିଛି ବାବୁ ସବୁ ଗାଡ଼ି ନବୁ ଗାଡ଼ି ଗାଡ଼ି ନବା ପାଇଁକି ଗାଡ଼ି ନବୁ ଗାଡ଼ିଟା ନବୁ ଗାଡ଼ିଟା ନେଇକି ଖେଳିବୁ ଖେଳି ଖେଳି କରିବୁ ଗାଡ଼ିର ଦେଖୁଛୁ କେମିତି ଭଙ୍ଗା ହବ ନାଇଁ ଦୁଷ୍ଟ ବାବୁଲୁ ଦେଖ କେମିତି ସବୁ ଲୋକମାନେ ସବୁ ଆସୁଛନ୍ତି ସବୁ ଯାତ୍ରା ହେଉଛି ମୀନା ବଜାର ଯାତ୍ରା କେତେ ଲୋକ ସବୁ ଆସୁଛନ୍ତି କେତେ ଦୋକାନ କେତେ ହୋଟେଲ କେତେ ଖେଳନା ବିକୁଛି ତମେ ନବନି ଆଉ କ'ଣ ଦେଖିବ ନା କ'ଣ କହୁଛ ପାପଲୁ ବେଲୁନ୍ ତ କୋଉଠି ନାହିଁ ପାପଲୁ ପାପୁ କୁକୁର ଶହେ ପଚାଶ ଟଙ୍କା ଶହେ ପଚାଶ ଟଙ୍କା